ବନେଇବାର ପ୍ରଣାଳୀ। ମିଷ୍ଟର ଅଜୟ, କୁହନ୍ତୁ, କେମିତି ଆପଣ ଭାଙ୍ଗ ପଣା ବନାଉଛନ୍ତି? ଭାଙ୍ଗ ପଣା ବନେଇବାର ପ୍ରଣାଳୀ, ମିଷ୍ଟର ଅଜୟ, ଆପଣ କେମିତି କି ପ୍ରକାର? ଆରେ, ଇଏ ଜିନିଷଟା ମିଶିବା, ବୁନ୍ଦି ବୁନ୍ଦି ଟିକେ ପକେଇ। ଚାଲ। ଆପଣ ଏଟା ହେଉଛି ଗୁଜୁରାତି ଗୁଣ୍ଡ। ଦହି କେତେ? ଅଧ ଲିଟର ଦହି, ଫୁଟା କ୍ଷୀର 2 ଲିଟର। ଏତିକି। କଦଳୀ 10ଟା, ଅଙ୍ଗୁରୁ ଅଧ କିଲେ, ଗୁଜୁରାତି ଗୁଣ୍ଡ 10 ଗ୍ରାମ, ଆଉ ଗନ୍ଧକ ପୁଷ୍ପକ, ଗନ୍ଧକ ପୁଷ୍ପକ ମସଲା, ସିଏ ହେଉଛି 10 ଗ୍ରାମ, ବସା ଦହି ଅଧ କିଲେ, ଆଉ ଆଉ ଯୋଉ ନଡ଼ିଆ ଗୋଟେ। ନଡ଼ିଆ ଗୋଟେ। ଚିନି 250। ଚିନି 250, ଭାଙ୍ଗ। ଭାଙ୍ଗ ମିଶିନି, ବିନା ଭାଙ୍ଗ। ବିନା ଭାଙ୍ଗ ପଣା। ଭାଙ୍ଗ ମିଶିବା ପାଇଁ ସେ ସାଇଡରେ ଭାଙ୍ଗଟା। ଆଚ୍ଛା, ଭାଙ୍ଗ ଅଛି। ଆପଣ ଏଇଟା ପଣାଟା ତିଆରି ହେଇ ସାରିଲା ପରେ ଆପଣ ଯିଏ ଯାହା ବନେଇକିରି ତାପରେ ଭାଙ୍ଗ ମିଶେଇକି ଖାଇବ। ଭାଙ୍ଗ। ଇଏ ହେଲା ଭାଙ୍ଗ, ଇଏ ହେଲା ବଟା ଭାଙ୍ଗ, ବଟା ଭାଙ୍ଗ, ପିଓର ଭାଙ୍ଗ। ୟାକୁ ପିଇଲେ ଚଢ଼ିବ ତମର ଡାଙ୍ଗ। ହଉ। ଦଉନ ଗୋଟେ, ଦେବି ଟିକେ ପିଇବା ପାଇଁ, ଚାଖି ଦେବା ଟିକେ। ଟିକେ ଟେଷ୍ଟ କରନ୍ତୁ। ଇଏ ହେଲେ ଆମର ପ୍ରଯୋଜକ ମିଷ୍ଟର ପରେଶ କୁମାର ନାୟକ, ପିତା ରମାକାନ୍ତ ନାୟକ। ଆଉ ସେଟା ସୁଶୀଲ ମାଷ୍ଟର। ଆଉ ଆମର ଯେ ଡାଇରେକ୍ଟର ଶୋଇଛନ୍ତି ଗାଣ୍ଡି ଖୋଲିକି, ଦେଖନ୍ତୁ, ସେଇ ଜାଗାରେ ଶୋଇଛି, ଏଇ ଗାଣ୍ଡି ଖୋଲିକି ଶୋଇଛି ଏ ଚାଲ। ପିଲା। ତମେ ଯାଅ। ଗୋଟେ ମିନିଟ୍। ଆମର ମିଷ୍ଟର ପରେଶ, ଇଏ ହେଲେ ଡାଇରେକ୍ଟର, ଭାଙ୍ଗ ବନେଇବାର ଡାଇରେକ୍ଟର, ପଣା ବନେଇବାର। କଣ କହୁଛ ତମେ? କେମିତି ହେଇଛି ପରେଶ? ଟେଷ୍ଟ ଜବରଦସ୍ତ ହେଇଛି। ଆପଣ ଟିକେ ଚାଖନ୍ତୁ। ଅଜୟ, ଆପଣ ତ କେମିତି ହେଇଛି ସାର୍? ଜବରଦସ୍ତ ହେଇଛି। ତାହେଲେ ମନେ ରଖନ୍ତୁ, ଏ ଭାଙ୍ଗ ବନେଇବାର, ପଣା ବନେଇବାର ପ୍ରଣାଳୀ ମୁଁ ବତେଇଲି ଆପଣଙ୍କୁ। ଆଜି ପଣା ସଂକ୍ରାନ୍ତିରେ ପଣା ବନେଇବାର ପ୍ରଣାଳୀ ଆପଣଙ୍କୁ ବତେଇଲୁ। ଏମିତି ବନାନ୍ତୁ ଆଉ ଏମିତି ପଣାର ମଜା ନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।